ଏସ୍ଏସ୍ସି ସତ୍ୟବାଦୀ ଗୋପୀନାଥ ଦେବଙ୍କର କାର୍ଯ୍ୟାଳୟ ଠାରେ ସ୍ଥିତ ବସ୍ତ୍ର ଓ କିଛି ଶୁଖିଲା ଖାଦ୍ୟ ବାପା ମା ସେବାଶ୍ରମର ପ୍ରତିଷ୍ଠା ଗୌତମ ମହାରଣା ଓ ସମାଜସେବୀ ଆଇନଜୀବୀ ଜ୍ୟୋତିର୍ମୟୀ ପଣ୍ଡାଙ୍କର ସହଯୋଗରେ ବୃଦ୍ଧ ବୃଦ୍ଧା ଦିବ୍ୟାଙ୍ଗମାନଙ୍କୁ ବଣ୍ଟନ କରାଯାଇଛି। ସେଠାରେ ଉପସ୍ଥିତ ଥିବା କାର୍ଯ୍ୟନିର୍ବାହୀ ଅଧିକାରୀ ବିନୋଦ ସ୍ୱାଇଁ ଏବଂ ଉପକାର୍ଯ୍ୟନିର୍ବାହୀ ଅଧିକାରୀ କୈଳାଶ ମିଶ୍ର ଏବଂ ସତ୍ୟବାଦୀ ଗ୍ରାମବାସୀ ବହୁତ ପ୍ରଶଂସା କରିଛନ୍ତି। ଭୁବନେଶ୍ୱରରୁ ସ୍ପେଶାଲ ବିରୋଚି ବିଦ୍ୟୁତ ଲତା ମହାନ୍ତିଙ୍କ ରିପୋର୍ଟ ସାଇ ସତ୍ୟ ନ୍ୟୁଜ। ଆଜି ପରିବେଶର ରକ୍ଷକ ବଢିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ ସାଜି ପରିବେଶର ରକ୍ଷକ ଗଢିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ ଜାଗୃତିର ପଥେ ଆଗେଇ ଚାଲିବୁ ଜାଗୃତିର ପଥେ ଆଗେଇ ଚାଲିବୁ କାନେ କାନେ ଭରିଦବୁ ମୈତ୍ରୀ ମହକ ଏ ଉନ୍ନତିର ସ୍ୱର ଏ ଉନ୍ନତିର ସ୍ୱର ଏ ଉନ୍ନତିର ସ୍ୱର ସାଇ ସତ୍ୟ ନ୍ୟୁଜ ସାଇ ସତ୍ୟ ନ୍ୟୁଜ ସାଇ ସତ୍ୟ।